ରାଜ୍ୟ ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଆୟୁଷ ଡାକ୍ତର ସଂଘ ତରଫରୁ ପ୍ରତ୍ୟେକ ଆନ୍ଦୋଳନ ଆରମ୍ଭ କରାଯାଇଛି। ଏହି ଡାକ୍ତରମାନେ କୋଭିଡ୍ ଡ୍ୟୁଟି କରିବା ସମୟରେ କଳା ବ୍ୟାଜ୍ ପିନ୍ଧି ନିଜ ପ୍ରତିବାଦକୁ ସରକାରକୁ ଅବଗତ କରାଇଛନ୍ତି। ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟକ୍ରମ ଅନ୍ତର୍ଗତ ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଏମାନେ ଆୟୁଷ ଡାକ୍ତର ଭାବେ କାର୍ଯ୍ୟ କରି ଆସୁଥିଲେ ସୁଦ୍ଧା ରାଜ୍ୟ ସରକାରଙ୍କ ଟାଳଟୁଳ ନୀତି ଯୋଗୁଁ ସେମାନେ ହତୋତ୍ସାହିତ ହୋଇଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ ଅନ୍ୟାନ୍ୟ ଡାକ୍ତରମାନଙ୍କ ଠାରୁ ଏମାନଙ୍କୁ ବାଛବିଚାର କରାଯିବା ହେତୁ ମାନସିକ ଭାବେ ଦଣ୍ଡିତ ହେଉଛନ୍ତି। ଏଣୁ ରାଜ୍ୟ ସରକାରଙ୍କ ଆୟୁଷ ବିଭାଗରେ ଏମାନଙ୍କୁ ସାମିଲ କରାଯାଇ ଅନ୍ୟ ଡାକ୍ତରମାନଙ୍କ ଭଳି ଦରମା ଭତ୍ତା ସୁବିଧା ସୁଯୋଗ ଆଦି ଯୋଗାଇ ଦେବା ପାଇଁ ସଂଘ ତରଫରୁ ଦାବି କରାଯାଇଛି। ଲାଷ୍ଟ ଆକ୍ଚୁଆଲି ଆମର ଦୀର୍ଘ ଦିନ ହେଲା ଆମେ ସରକାରଙ୍କୁ ଆମର ବିଭିନ୍ନ ଦାବି ଜଣାଇ ଆସୁଛୁ, ଲିଖିତ ମାଧ୍ୟମରେ ଜଣାଇ ଆସିଲେ ବି ସରକାର ଆମକୁ କୌଣସି ପ୍ରକାର ସହଯୋଗ କରିନାହାନ୍ତି। ସେଥିପାଇଁ ଆଜି ଆମେ ବାଧ୍ୟ ହେଇଛୁ ବ୍ଲାକ୍ ବ୍ୟାଚ୍ ପିନ୍ଧିକି ସାଇଲେଣ୍ଟ ପ୍ରୋଟେଷ୍ଟ କରିବା ପାଇଁକି। ଆମେ କାର୍ଯ୍ୟ ବନ୍ଦ ପାଇଁକି ଯେହେତୁ ଗୋଟେ କରୋନା ପାଣ୍ଡେମିକ୍ ଚାଲିଛି, ଜନସାଧାରଣଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଆମେ କାର୍ଯ୍ୟ ବନ୍ଦ କରିନୁ। କେବଳ ସରକାରଙ୍କୁ, ସରକାର ଯେଉଁ ମାନେ କାନରେ ତୁଳାବିଣ୍ଡ ରଖିକି ଅଛନ୍ତି, ସେଇଟାକୁ କେମିତି ଶୁଣିବେ ଆମ କଥା, ସେଥିପାଇଁ ଆମେ କଳା ବ୍ୟାଚ୍ ପିନ୍ଧିକି ଆସୁଛୁ। ପ୍ରଥମ କଥା, ଆମେ ଯେଉଁ କରୋନା ପାଣ୍ଡେମିକରେ ଦୀର୍ଘ 6 ମାସ ହେଲାଣି, ଆମେ ପାଖାପାଖି ମାର୍ଚ୍ଚ ମାସରୁ ଆମେ କାମ କରି ଆସୁଛୁ, ତ ସେଠୁ ଆମକୁ କରୋନା ଯୋଦ୍ଧାର ମାନ୍ୟତା ମିଳିଛି କି ନାହିଁ ଆମେ ବର୍ତ୍ତମାନ ସୁଦ୍ଧା ଆମେ କନଫର୍ମ ନୁହଁ। ଆଉ ସରକାର ଯାହା ଡିସାଇଡ଼୍ କରୁଛନ୍ତି କରୋନା ଯୋଦ୍ଧାମାନଙ୍କ ପାଇଁ ଆମକୁ ମିଳିବ କି ନାହିଁ, ତାହା ମଧ୍ୟ କନଫ୍ୟୁଜନ୍ ଅଛି। ତା ଛଡ଼ା ଆମେ ଯେଉଁ ସାଲାରୀ ପାଉଛୁ, ଗୋଟେ ସାଲାରୀଟା ଗୋଟେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଠାରୁ ବି କମ୍ ସାଲାରୀ ପାଉଛୁ। ଯେମିତିକି ଆପଣଙ୍କର NHMରେ କାର୍ଯ୍ୟରତ ଯେଉଁ MBBS ଡାକ୍ତର ଅଛନ୍ତି, MBBS ଡାକ୍ତରଙ୍କର ଆଉ BDS ଡାକ୍ତରଙ୍କ ଦରମାଟା 30,000 ବୃଦ୍ଧି କରାଯାଇକି ରେଗୁଲାର MBBS ଡାକ୍ତର ଆଉ ରେଗୁଲାର BDS ଡାକ୍ତରଙ୍କ ଦରମାର ପାଖାପାଖି ସହିତ ସମାନ କରିଦିଆଯାଇଛି। କିନ୍ତୁ ଆମ ଆୟୁଷ ଡକ୍ଟରମାନଙ୍କର ଦରମାଟାକୁ ଗୋଟେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଠାରୁ କମ୍ ଦରମା ରଖାଯାଇଛି। ଆଉ ଆମେ ଏଥିପାଇଁକି ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ସରକାର ଆମ କଥା ଶୁଣୁନାହାନ୍ତି। ସେଥିପାଇଁ ଆମର ଦରମାଟାକୁ ସର୍ବନିମ୍ନ 50,000 ବୃଦ୍ଧି କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରିଥିଲୁ। ସରକାର କୌଣସି କଥା ଆମକୁ ଶୁଣିନାହାନ୍ତି। ଇଭେନ୍ ଆମ NHMରେ ଆମର ଯେହେତୁ କ୍ୟାଡ଼ର ଯାଉଛି, ଆମର ଆୟୁଷ ଡକ୍ଟରମାନଙ୍କର କ୍ୟାଡ଼ର ଅଛି, ଆମେ କ୍ଲାସ୍ 2 ଗେଜେଟେଡ୍ ଅଫିସର କ୍ୟାଡ଼ର ଅଛୁ, କିନ୍ତୁ ଏମିତି କିଛି କର୍ମଚାରୀ ଅଛନ୍ତି ଯେଉଁମାନଙ୍କର କ୍ୟାଡ଼ର ନାହିଁ କିନ୍ତୁ ସେମାନେ ସାଲାରୀ ପାଉଛନ୍ତି ଏଣ୍ଟ୍ରି ଲେବୁଲ କ୍ଲାସ୍ 1 ଅଫିସର ସାଲାରୀ ସହିତ ପାଖାପାଖି ସମାନ, ତାଠୁ ଅଧିକ ବି କିଛି ଏମ୍ପ୍ଲୟ ପାଉଛନ୍ତି। କିନ୍ତୁ ଯେହେତୁ ଆମର ଗୋଟେ କ୍ୟାଡ଼ର ଅଛି, କ୍ୟାଡ଼ର ଥାଇ ମଧ୍ୟ ଆମେ ଗୋଟେ ଚତୁର୍ଥ ଶ୍ରେଣୀ କର୍ମଚାରୀଠାରୁ କମ୍ ଦରମା ପାଉଛୁ। ତେଣୁକରି ସରକାର ଯଦି ଆମ କଥା ଶୁଣିକି ଆମର ଦରମାଟାକୁ ବୃଦ୍ଧି କରି ଆମର ନିୟମିତ ଆୟୁଷ ଡାକ୍ତରଙ୍କ ଦରମା ସହିତ ସମାନ କରିଦିଅନ୍ତି, ତାହେଲେ ଆମେ ନିଶ୍ଚିନ୍ତ ଉପକୃତ ହେବୁ। ନ ଶୁଣିଲେ ବର୍ତ୍ତମାନ ଆମର ପ୍ରାୟତଃ ଅଲ୍ ଓଡ଼ିଶାର ସମସ୍ତ RBSK ଡକ୍ଟର ବର୍ତ୍ତମାନ ଆମେ ଚିନ୍ତା କରିଛୁ ମାସ୍ ରେଜିଗ୍ନେସନ୍ ପାଇଁକି। ଆମେ ଏ ବିଷୟରେ ସରକାରକୁ ଖୁବ୍ ଶୀଘ୍ର ଆମେ ଲିଖିତ ଜଣାଇଦେବୁ। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।